ଜଣେ ସଫଳ ଚାଷୀର ସଫଳ କାହାଣୀ, ଅଦମ୍ୟ ଇଚ୍ଛାଶକ୍ତି ଓ ଲଗାତାର ପ୍ରୟାସ ତାଙ୍କ ପାଇଁ ଖୋଲିଛି ଆଗକୁ ବଢ଼ିବାର ବାଟ। ସେ ହେଉଛନ୍ତି ଗଜପତି ଜିଲ୍ଲା ଦୁର୍ଗମ ମୋହନା ବ୍ଲକ ଧାଡ଼ିଆମ୍ବ ପଞ୍ଚାୟତ କଙ୍କୁରଡ଼ା ଗାଁର ସାରଙ୍ଗ ସବର, ଯିଏକି ସୌରା ଆଦିବାସୀ ସମ୍ପ୍ରଦାୟର ଜଣେ ଉତ୍ତମ ଚାଷୀ। ପ୍ରଥମେ ସେ ମକା, ଧାନ, କାଜୁ, ଫଳ ଓ ପରିବା ଚାଷ କରି ଆସୁଥିଲେ, କିନ୍ତୁ ଅଧିକ ଲାଭବାନ ହୋଇପାରିନଥିଲେ। ପରେ ସେ ବିଭିନ୍ନ ପ୍ରକାର ମାଣ୍ଡିଆ ଚାଷ ଆରମ୍ଭ କରିଥିଲେ, ଯାହାକି ତାଙ୍କୁ ଲାଭବାନ କରିବା ସହ ତାଙ୍କ ପାଇଁ ସଫଳତାର ସିଡ଼ି ପାଲଟିଛି, ଯେଉଁଥିପାଇଁ ଆନ୍ତର୍ଜାତୀୟ ଶ୍ରୀ ଅନ୍ନ ଓ ବିସ୍ତୃତ ଖାଦ୍ୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ସେ ହୋଇଛନ୍ତି ସମ୍ମାନିତ। ମକା ଚାହିଦା ଠାରୁ ମାଣ୍ଡିଆ ଚାହିଦାର ଅଧିକା ଲାଭବାନ ପାଇଛି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏ ମାଣ୍ଡିଆ ଚାଷ ସମ୍ପର୍କ ନେଇକି ଆୱାର୍ଡ଼ ପୁରସ୍କାର ସମ୍ମାନିତ ମୋତେ କରାଇଛନ୍ତି। ଆଉ ଆଗକୁ ବଢ଼ିବା ପାଇଁ ବୋଲିକି ପଡ଼ୋଶୀ ଗ୍ରାମ ଗୁଡ଼ିକ, ବ୍ଲକର ବିଭିନ୍ନ ଗ୍ରାମ ଗୁଡ଼ିକ ଉନ୍ନତି ହେବା ପାଇଁ ବୋଲିକି, ଆଉ ସେମାନଙ୍କ ଏ ପଦ୍ଧତିରେ ଚାଷ କରିବା ପାଇଁ ବୋଲି ପ୍ରବର୍ତ୍ତ ହେବା ପାଇଁ କହିଛନ୍ତି। ସାରଙ୍ଗ ତପ୍ତପାଣି କୃଷକ ସଂଘର ସଦସ୍ୟ ରହିଛନ୍ତି। ସେ ସକାଳ ସଂସ୍ଥା ତରଫରୁ ବିଭିନ୍ନ ଚାଷ ସମ୍ବନ୍ଧୀୟ ତାଲିମ ପାଇଛନ୍ତି, ଆଉ ଏସବୁକୁ ତାଙ୍କ କାମରେ ଆସିଛି। ମାଣ୍ଡିଆ ଚାଷ କରି ଆଜି ସେ ଜିଲ୍ଲାର ଗର୍ବକୁ ରାଜ୍ୟ ଓ ଆନ୍ତର୍ଜାତୀୟ ସ୍ତରରେ ଆଗକୁ ବଢ଼ାଇଛନ୍ତି। ଗଜପତି ଜିଲ୍ଲାର ସମସ୍ତ ବ୍ଲକରୁ ମାତ୍ର ସାରଙ୍ଗ ହିଁ ଜଣେ ସମ୍ମାନିତ ହୋଇଥିବାରୁ ତାଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ଶ୍ରୀ ଅନ୍ନ ଅଭିଯାନ ତରଫରୁ ବି ବିଭିନ୍ନ ପ୍ରକାର ତାଲିମ ବି ସେ ପାଇଛନ୍ତି ଚାଷର ପ୍ରଣାଳୀ ଉପରେ, ଯାହାଫଳରେ କି ସେ ପ୍ରଡକ୍ସନ୍ ବଢ଼େଇ ପାରିଛନ୍ତି। ଏବଂ ପ୍ରତିବର୍ଷ ସରକାରଙ୍କର ଯେଉଁ ମଣ୍ଡି ହେଉଛି, ମଣ୍ଡିରେ MSPରେ ସେ ମାଣ୍ଡିଆ ବି ବିକ୍ରୟ କରୁଛନ୍ତି। ତା ସହିତ ପଡ଼ୋଶୀ ଗ୍ରାମରେ ମଧ୍ୟ ଯାଇ ସେ ବିଭିନ୍ନ ଚାଷୀମାନଙ୍କୁ ବି ପ୍ରେରଣା ଦେଉଛନ୍ତି ଯେ ଏଇ ଚାଷରେ ବହୁତ ଲାଭ। ଆମ ଅଞ୍ଚଳବାସୀ ବା ଗ୍ରାମବାସୀ ସାରଙ୍ଗ ସବରଙ୍କୁ ମାଣ୍ଡିଆ ଚାଷ ଉପଲକ୍ଷେ ଗୋଟେ ପ୍ରାଇଜ୍ ମିଳିଥିବା, ସମ୍ମାନିତ କରିଥିବା ହେତୁ ଆମେ ଗ୍ରାମବାସୀ ଏବଂ ଅଞ୍ଚଳବାସୀ ଲୋକ ବହୁତ ଗର୍ବିତ। ମାଣ୍ଡିଆ ଏକ ଏମିତିକା ଫସଲ ଯେଉଁଥିରେ ଅନେକ ପ୍ରକାର ଭିଟାମିନ୍ ଥାଏ। ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ, ସବୁଠି ଏବେ ମାଣ୍ଡିଆର ଚାହିଦା ବଢ଼ିଛି। ଏପରିକି ଡାକ୍ତର ମଧ୍ୟ ମାଣ୍ଡିଆ ଖାଇବା ଲାଗି ଦେଉଛନ୍ତି ପରାମର୍ଶ। ଗଜପତି ଜିଲ୍ଲା ମୋହନାରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।